ଆଜିର ସଂସାରରେ ଅନେକ ଲୋକ ଅନ୍ୟମାନଙ୍କୁ ବିପଦରେ ପକାଇ ତାଙ୍କ ସରଳତାର ସୁଯୋଗ ନେଇ ତାଙ୍କୁ ନିନ୍ଦିତ କରି ଖୁସି ମନାଇଥାନ୍ତି। ହେଲେ ସେ ନିଜେ ମଧ୍ୟ ଜାଣିନଥାନ୍ତି ଯେ ସେ ଖୁସି ଖୁବ୍ ଅଳ୍ପ ଦିନର ବୋଲି ସେମାନେ ଜାଣିନଥାନ୍ତି ଯେ ଅନ୍ୟ ପାଇଁ ଖୋଳିଥିବା ଗାତର ଦିନେ ଦିନେ ସେ ନିଜେ ସେ ଗାତରେ ପଡ଼ିବ ବୋଲି। ଚଢ଼େଇ ଉଡ଼ା ନ ଶିଖିବା ପର୍ଯ୍ୟନ୍ତ ବସାରେ ରୁହେ। ଯେବେ ସେ ଉଡ଼ିବା ଶିଖିଯାଏ ମନ ମୁତାବକ ଜାଗାକୁ ଉଡ଼ି ବୁଲେ। ସେମିତି ଏଇ ମଣିଷ ନିଜର ଇଚ୍ଛା ପୂରଣ ହେଲା ପରେ ନିଜର ପୁରୁଣା ଠିକଣାକୁ ଭୁଲିଯାଆନ୍ତି। ଯଦି ନିଜ ଭଉଣୀ ବିଷୟରେ ଶୁଣିବାକୁ ସାହସ ନାହିଁ ତେବେ ଅନ୍ୟର ଭଉଣୀ ଉପରେ କୌଣସି ଟିପ୍ପଣୀ ଦିଅ ନାହିଁ। କାହିଁକିନା ଝିଅଟିଏ ଘରର ସମ୍ମାନ ହୋଇଥାଏ, କାହା ହାତର ଖେଳନା ନୁହେଁ। ମୁହଁ ଚିହ୍ନିବା ସହଜ କିନ୍ତୁ ମନୁଷ୍ୟର ମନ ଆଉ ଉଦ୍ଦେଶ୍ୟ ଚିହ୍ନିବା ଅତ୍ୟନ୍ତ କଷ୍ଟକର। ମଣିଷ ଯଦି ସବୁଥିରେ ସମ୍ମାନ ପାଆନ୍ତା ମଣିଷ ଜୀବନ ଧନ୍ୟ ହୋଇଯାଆନ୍ତା। କିନ୍ତୁ ଲୋକମାନେ ସେୟା କରୁନାହାନ୍ତି ଯେହେତୁ କଷ୍ଟର ସାମ୍ନା କରିବାକୁ ପଡ଼ୁଛି। ସରଳ ହୃଦୟ ମଣିଷଟିକୁ ସବୁବେଳେ ଧକ୍କା ଖାଇଥାଏ କାରଣ ସିଏ ସହଜରେ ଅନ୍ୟମାନଙ୍କୁ ବିଶ୍ୱାସ କରିନଥାଏ। ବିଶ୍ୱାସ ହିଁ ମଣିଷର ପ୍ରଥମ କର୍ତ୍ତବ୍ୟ। ବିଶ୍ୱାସ କରିବା ନିହାତି ଦରକାର। ତ